ଗୋଟେ ଆଶ୍ଚର୍ଯ୍ୟଜନକ କଥା କେବଳ ମହାଙ୍ଗାରେ ଦୁଇ ଜଣ ଭାରତୀୟ ଜନତା ପାର୍ଟିର ନେତା ହତ୍ୟା ହେଲେ ନାହିଁ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ନିଜ ଦଳର ନେତାଟାକୁ ବି ହତ୍ୟା କରିବାକୁ ଏମାନେ ପଛେଇଲେ ନାହିଁ ତେଣୁ କ୍ଷମତାର ଔଧତ୍ୟରେ ଏମାନେ ଏତେ ମଦମତ ହେଇଛନ୍ତି ଇଏ ଧରାକୁ ସରା ମଣୁଛନ୍ତି ଇଏ ଇଏ ବେଶୀ ସମୟ ନୁହଁ ଏମିତି ତ ପଶ୍ଚିମବଙ୍ଗଳା ରହୁଥିଲା ଏ ଆକ୍ରୋଶର ଶିକାର ହେଉଛନ୍ତି ଆଜି ସେଠି ମମତା ବାନାର୍ଜୀ ଏବଂ ମୋତେ ଲାଗୁଛି ଇଏ କେବଳ ଧର୍ମଶାଳାରେ ଇଏ ଘଟୁନାହିଁ ଯେଉଁ ଧର୍ମଶାଳାରେ ବିକାଶର ଛବି ଦେଖାଉଛନ୍ତି ଆମକୁ ସରକାର ଇଏ ସମଗ୍ର ଯାଜପୁର ଜିଲ୍ଲାରେ ଇଏ ବେଭିଚାର ଏ ଭ୍ରଷ୍ଟାଚାର ଏ ଲୁଟ୍ଥରା ବ୍ୟାପକ ଭାବରେ ଚାଲିଛି ଏବଂ ଏହାର ଏକ ଶେଷ ଲୋକଙ୍କର ସହିବାର ଶେଷ ସୀମା ଆସିକି ପହଞ୍ଚିଲାଣି ଇଏ ଗୋଟିଏ ଭୟଙ୍କର ବିସ୍ଫୋରଣ ରୂପ ନେବ ଆଜି ମଧ୍ୟ ପୁଲିସ୍ ପ୍ରଶାସନକୁ ଭାରତୀୟ ଜନତା ପାର୍ଟି କହିଛି ଇଏ ଲଢ଼େଇକି ଏକ ନିର୍ଣ୍ଣାୟକ ସ୍ଥିତିକୁ ନେବା ପାଇଁ দল প্রস্তুত হছি যদি খুব শীঘ্র সর্বেশ্বর বেহরা পত্নী যফআইআর তা এফআইআর যদি তদন্ত করা ন যায়। তাহলে আগামী দিনে আমি ফের জেলার এসপিঙ্ কার্যালয় ঘেরবু এবং তাপরে মধ্যে রাজ্যস্তরের ব্যাপক আন্দোলন হব কোর্ট কচে লড়াই হব তে এখন নিরক স্থিতি পঁচাইবা সাধারণ লোক দেওয়া কেন্দ্রীয় যোজনা হো প্রধানমন্ত্রী আবাস যোজনা হো কি আপোনাৰ ৰেচন কাৰ্ডৰ কে সবু কথা যি হাটৰে পঢ়ি দাণ্ডৰে গঢ়ুছে আজি ইয়াৰ যদি গোটেই পূৰ্ণ চেদ নপঢ়ে ইয়াৰ প্ৰত্যেক যদি চৰকাৰ সজাগ নহয় ত'লে ইয়াৰ বিৰুদ্ধে বেয়া জনা আন্দোলন তিয়াৰী হ'ব আগামী দিনত ইয়াত সুনিশ্চিত মোৰ পূৰ্ণ বিশ্বাস অন্ততঃ যাজপুৰ যি ভৰি গোটেই সচেতন অঞ্চলৰে এই কথা কোক আৰদা কৰিব গৌতম ৰায়ংগা ডবল মৰ্ডৰ কেছ কথা কোনো গোটেই লজিকা এণ্ড পৰ্যন্ত যাই পাৰোঁ এটি পুলিশ বি শুণুনি এটি সরকার বি নিরবদষ্টা সাজি যে আইন মন্ত্রী নিজে তিনশো দুই দফা লাগি আইন মন্ত্রী নিজে কীলে মুক্তিগত ভাবে দেখি ইয়া ঠু বড় বিড়ম্বনা কে হয়ে পড়ে গণতন্ত্রের যার মুখ্য লজ্জা নাই তাকে আমার ডর ইয়ে তো লাজ সরব না মো সরকার মো পুলিশ মো ফাইভ টি এত কথা কিন্তু কাম দেখা বেড়ে কোলটা সাধারণ লোক পাও না ଅଥଚ ଏଇଭଳି ଯିଏ ଯଦି କେଉଁଠି ଅନ୍ୟାୟ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କଲା ତାକୁ ଜୀବନରୁ ମଧ୍ୟ ଶେଷ କରିବାକୁ ଏମାନେ ପଶ୍ଚାତ୍ପଦ ହେଉନାହାନ୍ତି ଆଙ୍କୁ ନରପାତକ ଦୋଷ ଲାଗିଲାଣି ଏ ସରକାରଙ୍କୁ ଇଏ ଅତୀତରେ ଦେଖିଥିଲେ ଜଗନ୍ନାଥଙ୍କ ବ୍ରହ୍ମ ପରିବର୍ତ୍ତନ କରିକି ବ୍ରହ୍ମଚଣ୍ଡାଳ ଦୋଷରେ ଇଏ ଏମାନେ ଦୋଷୀ ହୋଇଥିଲେ ଏବେ ନରହତ୍ୟା ଅପରାଧର ମାମଲା ମଧ୍ୟ ଏମାନଙ୍କ ଅଧିକାଂଶ ନେତା କର୍ମୀଙ୍କୁ ମଧ୍ୟ ଲାଗିଲାଣି ତେଣୁ କୌଣସି ପ୍ରକାରେ ଇଏ ଯେଉଁ ସମ୍ପତ୍ତି ଅଛି ରାଷ୍ଟ୍ରର ସମ୍ପତ୍ତି ରାଜ୍ୟର ସମ୍ପତ୍ତି ସରକାରୀ ସମ୍ପତ୍ତି ଲୋକଙ୍କ ସମ୍ପତ୍ତି ଆକୁ କୌଣସି ପ୍ରକାର ହଡ଼ପ କରିବା ଏବଂ ଆକୁ ହଡ଼ପ କରିକି ରାତାରାତି କୋଟିପୋତି ହେବାର ନିଶା ଏମାନଙ୍କୁ ମସଗୁଲ୍ କରିଛି ଇଏ ନିଶା ତାଙ୍କର ଭାଙ୍ଗିଯିବ ଏହାକୁ ଲୋକ ଜବାବ ଦେବେ ଏବଂ ସେ ବେଳ ମଧ୍ୟ ପାଖ ହୋଇଗଲାଣି